ମୋ ଗାଡ଼ିଟା ଗୋଟେ ମୋ ନାଁରେ ମାନେ ଗୋଟେ ଡୁପ୍ଲିକେଟ୍ ଗାଡ଼ି ବାହାରିଛି। ମୁଁ ଜାଣିନି। ମୁଁ ଥରେ ଫାଇନ୍ ଦେଲି ତାକୁ 500 ଟଙ୍କା, ଏସ୍ କେ କୁମ୍ଭ ନାଁରେ ଫାଇନ୍ ଦେଲି। ସେକେଣ୍ଡ ଥର ମୁଁ ଟେମ୍ପରାରୀ ଡ୍ୟୁଟି କରେ ଚାରି ଚାକିଆରେ। ତାପରେ ସେକେଣ୍ଡ ଥର ମୋର ଯେଉଁ 6000 ଆସିଲା 6 ତାରିଖକୁ, ମୁଁ ସେତେବେଳକୁ କେଉଁଝରରେ ଡ୍ୟୁଟି ଯାଇଥିଲି। ହଠାତ୍ ଗାଡ଼ି ଆସିଲା। ଗାଡ଼ି ତ ମୋର କେହି ବାହାରନ୍ତି ନାହିଁ। ମୋର 6000 କେମିତି ବାରମ୍ବାର ଫାଇନ୍ ଆସୁଛି? ଦୁଇଥର ତିନିଥର ହେଇଗଲାଣି ଫାଇନ୍ ଗୁଡ଼ା। ତାପରେ ଦେଖିଲା ବେଳକୁ ଶଳା ଚାଲାଣ କାଟା ହେଇଛି 6000 ଟଙ୍କା। ଗାଡ଼ି ଘରେ ଅଛି। ସେଥିରେ ମୁଁ ଟିକେ ଡାଉଟ୍ ଲାଗିଲା। ତାପରେ ମୁଁ ଆମର ଜଣେ ଅଛନ୍ତି ଆର୍ ଟି ଅଫିସର, ତାଙ୍କୁ ମୁଁ ଫୋନ୍ କଲି, ଭାଇ, ଏମିତି ଏମିତି କଥା ଆଉ ମୋ ଗାଡ଼ିରେ ବାରମ୍ବାର, ମୋର ତ ଗାଡ଼ି ଘରେ, କିନ୍ତୁ ଫାଇନ୍ ଆସୁଛି ବାରମ୍ବାର, କ'ଣ ପାଇଁ? ତାଙ୍କୁ କଲାବେଳେ ତାଙ୍କର ଇଣ୍ଟରସେପ୍ଟର ଗାଡ଼ିରେ ତାଙ୍କର ସିସି କ୍ୟାମେରା, ଯେଉଁ ଗାଡ଼ି କ୍ୟାମେରାରେ ଲାଗିଛି, ସେଇ କ୍ୟାମେରାରେ ସେମାନେ ଦେଖିଲା ବେଳକୁ ଜଣେ ଲେଡ଼ିଜ୍ ଗୁର୍ଖା ପିନ୍ଧିଛି ଓ ଜଣେ ଚଲାଉଛି, ଛୁଆ ଧରିଛି ସେ ସ୍ତ୍ରୀ ଲୋକଟା। ତାପରେ ଆମକୁ ଡାଉଟ୍ ଲାଗିଲା, ସେ ଗାଡ଼ିଟା ଏଇ ପାଖାପାଖି ଚାଲିଛି, ଗୋଟେ ଡୁପ୍ଲିକେଟ୍ ଗାଡ଼ି। ତାପରେ ମୁଁ ଦିନେ ଯଶପୁର ଯାଉଥିଲି। ଯଶପୁର ଆପଣଙ୍କର ରାକ୍ଷୀ ପୂର୍ଣ୍ଣିମା ଦିନ ଯଶପୁରକୁ ଯାଇଥିଲି। ଫେରିଲା ବେଳକୁ ହଠାତ୍ ମୁଁ ବାଦାଳାରେ ପାଇଗଲି ସେଇ ଗାଡ଼ିକୁ। ସେ ଗାଡ଼ି ଦେଖିଲି ଓଡି 11 ଇ 1617। ତାକୁ ମୁଁ ସାଙ୍ଗେ ସାଙ୍ଗେ ଧରିଲି। ସେ ଲୋକଙ୍କୁ ପଚାରିଲି। ମୁଁ ପଚାରିଲି ଯେ ଗାଡ଼ି ବାବୁ, କେଉଁଠୁ ପାଇଲୁ ତୁ? ଏ ନମ୍ବର କେଉଁଠୁ ପାଇଲୁ? ସେ କହିଲା, ଗାଡ଼ି ମୋ ଗାଡ଼ି। ତାକୁ ମୁଁ ଆଉ ଧରିଲି ଗାଡ଼ିଟାକୁ। ସାଙ୍ଗେ ସାଙ୍ଗେ ମୁଁ ଫାଣ୍ଡିକୁ ନେଇ ଆସି ତାକୁ ଦେଇଦେଲି ଫାଣ୍ଡିବାଲାକୁ। ଫାଣ୍ଡିବାଲାକୁ ଦେଇ ସାରିକି ଆସିକି ମୁଁ ରୁରାଲ ଥାନା, ଆମ ରାଇରଙ୍ଗପୁର ରୁରାଲ ଥାନାରେ ମୁଁ ଏଫଆଇଆର୍ ଦେଇଦେଲି। ସାର୍, ଏମିତି ଏମିତି କଥା, ଗାଡ଼ିଟା ମୋର ମୁଁ ପାଇଗଲି ଡୁପ୍ଲିକେଟ୍ ଗାଡ଼ି। କାରଣ ମୋର 6000 ଯେଉଁ ଫାଇନ୍ ହେଇଛି, ସେଇଟା ମୁଁ ସବୁବେଳେ ଅନ୍ୟ ଜଣେ ଦୋଷୀ, ମୁଁ ନିର୍ଦ୍ଦୋଷ ଲୋକ, ବାରମ୍ବାର କେଉଁଠୁ ଆଣିକି ଫାଇନ୍ ଦେବି? ସେଇଟା ମୋର କେମିତି କ'ଣ କରାଯିବ ସେଇଟା? ସେଇଟା ମୁଁ ଆର୍ ଟି ଓ କହିଲି। ଆର୍ ଟି ଓ ସେତେବେଳେ କହିଲେ, ଏଇଟା ଯାହା ହଉ କରାଯିବ କହିଲେ। ଗାଡ଼ିଟା କିଏ ନେଇଥିଲା? ଗାଡ଼ିଟା ସାର୍, ସେଟା ଗୋଟେ ଏସ୍ କେ ମୁକ୍ତାର ବୋଲି, ତା ନାଁରେ ଗାଡ଼ିଟା ଥିଲା। ଘର କୋଉଠି ତାର? ତା ଘର ସାର୍ କୁସୁମି, ତା ଘର କୁସୁମି। କିନ୍ତୁ ସେ ଗାଡ଼ି ବି ତାର ନୁହଁ। ସେ ଗାଡ଼ି ଚୋରିଆ ଗାଡ଼ି, ସେଟା ଝାଡ଼ଖଣ୍ଡର ଗାଡ଼ି ଥିଲା। ତାର ଆପଣଙ୍କର ରେଜିଷ୍ଟ୍ରେସନ ଆଉ ସବୁ ଦେଖିଲୁ ଆମେ, ଇଞ୍ଜିନ୍ ନମ୍ବର, ଚେସି ନମ୍ବର, ସେଟା ସାର୍ ବାହାରିଲା ବେଳକୁ ସେଟା ବାହାରୁଛି ଝାଡ଼ଖଣ୍ଡର ଗାଡ଼ି। ତ ଏବେ ତ ମୁଁ ତ ସାର୍ 6000 ଦେବି ନାହିଁ, କାରଣ ମୁଁ ଚୋର ବି ଧରେଇଛି, ଆପଣଙ୍କର ଗାଡ଼ି ବି ମୁଁ ନିଜେ ଧରେଇଛି। ସେଇଟା କ'ଣ କରାଯିବ? ମୁଁ ତ ଦେଇପାରିବି ନାହିଁ ସାର୍। ସମୁଦାୟ କେତେ ଫାଇନ୍ ଦେଇଛନ୍ତି? ମୁଁ ଆଗରୁ ସାର୍ ଏସ୍ କେ କୁମ୍ଭ ନାମରେ 500 ଟଙ୍କା ଫାଷ୍ଟ ଦେଇଥିଲି, ଏସ୍ କେ କୁମ୍ଭ ନାମରେ। ସେଟା ବି ସେ ଚୋର ମାନି ନେଲା। ଯାହା ପାଖରେ ଗାଡ଼ି ଥିଲା, ସିଏ ବି ମାନି ନେଲା ଯେ ହଁ, ମୋ ଭାଇ ଏସ୍ କେ କୁମ୍ଭ। ସେଟା ବି ମୁଁ ଦେଇଛି। ସେଇଟା କେତେ ଦିନ ଭିତରେ ହେଇଥିଲା? ସେଟା ସାର୍ ମାର୍ଚ୍ଚ କି ଏପ୍ରିଲ ମାସରେ ହେଇଛି। ତାର ବି ପ୍ରମାଣ ଅଛି। ମୁଁ ସେଟା ଆର୍ ଟି ଅଫିସରେ ଦେଇଦେଇଛି। ସେ ଚାଲାଣ ଯୋଉ କାଟେଇଥିଲି, ସେଟା ବି ମୁଁ ଆର୍ ଟି ଅଫିସରେ ଦେଇଦେଇଛି।